ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ପୁଣି ନେଇ ଆସିଛି ଗୋଟେ ନୂଆ ଭିଡ଼ିଓ। ଏଇଟା ହେଲା ପ୍ରଥମାଷ୍ଟମୀର ଡ୍ରେସ୍, ଖୁସିର ତାର ନୂଆ ଡ୍ରେସ୍। ଦେଖନ୍ତୁ, ସେ ବହୁତ ଖୁସି ଏ ଡ୍ରେସ୍ଟା ପିନ୍ଧିକି। ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ସେ ଏମିତିଆ ଡ୍ରେସ୍ ପିନ୍ଧୁଛି। ତାପରେ ତାର ତା ଆଈ ତାକୁ ପୂଜା କରିଦେଇଥିଲେ। ଏଠି ବସିଛି ସେ, ଦେଖୁଥିବେ। ତାପରେ ସେ ସକାଳୁ ଉଠିଥିଲା ନା, ସକାଳୁ ଗାଧେଇଥିଲା ତ ଛିଙ୍କୁଛି ବହୁତ ଜୋର, ଥଣ୍ଡା ତାକୁ ହେଇଯାଇଛି। ଆଉ ଏମିତି ପୂଜା ସରିଲା। ପୂଜା ସରିଲା ପରେ ସେ ପିଠା ଖାଇଥିଲା। ସେ ବହୁତ ଖୁସି ହେଉଥିଲା, ଯେହେତୁ ତାକୁ ଆଳତି କରାହେଉଥିଲା ତାର, ତ ପିଠା ଖାଇଲା। ସେ କହିଲା, ଏଇଟା ମୋର ଫେଭରାଇଟ୍ ପିଠା ନୁହଁ, ମୋତେ ଦିଅନି। ଯେଉଁ ପତ୍ର ପିଠାଟା ତାକୁ ଭଲ। ଦେନ୍ ତାପରେ ସେ କିଛି ଜନ୍ମାଷ୍ଟମୀର ଫଟୋ ପୋଜ୍ ଦେଇଥିଲା। କହିଲା, ମାମା, ମୁଁ କିଛି ଫଟୋ ପୋଜ୍ ଦେଉଛି, ତୁ ଉଠା। ତ ଏଇଟା ତାର ଫଟୋ ପୋଜ୍। ପିଠା ଖାଇକି ବି ସେ ଫଟୋ ଉଠେଇଥିଲା। ଦେନ୍ ଆମେ ଚାଲି ଯାଇଥିଲୁ ବାଲିଯାତ୍ରା। ମୁଁ ଆଉ ମୋର ଗୋଟେ ସାଙ୍ଗ, ଆମେ ଦୁହେଁ ଚାଲି ଯାଇଥିଲୁ ବାଲିଯାତ୍ରା। ଖୁସିକି ନେଇନଥିଲୁ, କାରଣ ତାକୁ ଥଣ୍ଡା ଟିକେ ହେଇଥିଲା। ତ ଆମେ ଯାଇଥିଲୁ। ଏତେ ମାତ୍ରାରେ ଗହଳି, ଏତେ ଭିଡ଼, ବାପରେ ବାପ। ତାପରେ ଏଠି ଆମେ ଗାଡ଼ି ପାର୍କିଂ କଲୁ ତାର ପାର୍କିଂ ଏରିଆରେ। ତାପରେ ଆମେ ଦୁଇ ଜଣ ଚାଲି ଯାଇଥିଲୁ ବାଲିଯାତ୍ରା ବୁଲିବା ପାଇଁ। ଏଠି ବହୁତ ସୁନ୍ଦର ସୁନ୍ଦର ଝୁମକା ସବୁ କାନର ବିକ୍ରି ହେଉଥିଲା, ଦେଖୁଥିବେ। ବାଲିଯାତ୍ରା ଦେଖି ତୋ ଗୋରା ଦେହେ ଯିବ କାଳେ ନଜର ଲାଗି, ଆମ ଛକ ଏଠି ଟୋକାଙ୍କର ସେଠି ଦେଖିପାରୁଥିବେ ଚାଲିଛି। ପୁରା କ୍ୟୁଟ୍ କ୍ୟୁଟ୍ ଦୁଇଟା ଚାବି ରିଙ୍ଗ, କଣ୍ଢେଇ ଚାବି ରିଙ୍ଗ। ତାପରେ ଆଗକୁ ଚାଲି ଯାଇଥିଲେ, ଏଠି ଜାଲ ଯେଉଁ ମାଛ ଧରିବା ପାଇଁ ସବୁ ସେଗୁଡ଼ା ବି ବିକ୍ରି ହେଉଥିଲା। ତାପରେ ଆମେ ବାହାରେ ଗେଟ୍ଠି ଠିଆ ହେଇକି ଦୁଇ ଜଣ ଦୁଇଟା ଫଟୋ ଉଠେଇଥିଲୁ। ଫଟୋ ଉଠେଇକି ଭିତରକୁ ଚାଲି ଯାଇଥିଲୁ। ଆକ୍ଚୁଆଲି ଆଜି ଶ୍ରେୟା ଘୋଷାଲ ଆସିବାର ଥିଲା, ତ ମେ ବି ସେଥିପାଇଁ ବହୁତ ସାରା ଗହଳି ହେଇଥିଲେ ଲୋକ। ଦେନ୍ ତାପରେ ଆମେ ଚାଲି ଯାଇଥିଲୁ ମହାନଦୀ ପଟକୁ। ସେପଟେ କିଛି ବୋଇତରେ କିଛି ଗେଷ୍ଟ ଆସୁଥିଲେ ତାକୁ ଦେଖିବା ପାଇଁ, ଦେଖନ୍ତୁ। ମହାନଦୀ ଉପରେ ବୋଇତ ବହି ଚାଲିଛି। ବର୍ଷାନୁ ବର୍ଷ ତଳେ ଯେଉଁଭଳି ଭାବରେ ସାଧବ ପୁଅମାନେ ବୋଇତ ନେଇ ଯାଉଥିଲେ, ସେଇଭଳି ଭାବରେ ଆଜି ଅତିଥିମାନଙ୍କୁ ସ୍ୱାଗତ କରିବାର ସମୟ ଆସିଯାଇଛି ଏବଂ ଆପଣମାନେ ସମସ୍ତେ ଆଜିର ଏଇ ସୁନ୍ଦର ମୁହୂର୍ତ୍ତଟିକୁ ଉପଭୋଗ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ। ଅନେକ ରଙ୍ଗ, ମୁଁ ସେଇ କଳିଙ୍ଗ, ମୁଁ ସେଇ କଳିଙ୍ଗ। ଦେନ୍ ଏଇଠି ବାଲିରେ ଗୋଟେ ବୋଇତ କରିଥିଲେ, ବହୁତ ସୁନ୍ଦର ଦେଖାଯାଉଥିଲା। ଏଠି ଆମେ ଚାଲି ଯାଇଥିଲୁ ଦୋଳିରେ ବସିବା ପାଇଁ। ଦୋଳିରେ, ରାମଦୋଳିରେ ବସିଲୁ, ଦୁଇ ଜଣ ଯାକ ବସିଲୁ। ମୋ ସାଙ୍ଗକୁ ଟିକେ ଡର ଲାଗୁଥିଲା। ଏଠି ଦେଖିପାରୁଥିବେ ରିଆକ୍ସନ୍। ତାପରେ ଦୋଳି ଖେଳିକି ଆମେ ଦେନ୍ ଉପରୁ ମୁଁ ଦେଖୁଥିଲି, ବହୁତ ସୁନ୍ଦର ଦେଖାଯାଉଥିଲା ପୁରା ବାଲିଯାତ୍ରାଟା। ଏଇଠି ଦେଖିପାରୁଥିବେ, ଉପରୁ ମୁଁ ରାମଦୋଳି ଉପରୁ ବାଲିଯାତ୍ରାର ପୁରା ଫିଲ୍ଡଟା ଆଣିବାକୁ ଚାହିଁଥିଲି, ବଟ୍ ଆସିନଥିଲା। ଯେତିକି ପାରିଲି ଆଣିଲି। ବହୁତ ସୁନ୍ଦର ଦେଖାଯାଉଥିଲା କିନ୍ତୁ। ଦେନ୍ ଆମେ ଦୋଳିରେ ବସିଥିଲୁ, ମୋତେ ଫୋନ୍ ଆସିଥିଲା, ଖୁସିର ଦେହ ବହୁତ ଖରାପ, ଜ୍ୱର ତାକୁ ଜୋରେ ହେଉଥିଲା। ତ ମନଟା ଟିକେ ଭଲ ଲାଗିଲାନି। ତାପରେ ବୁଲାବୁଲି କରିକି ଶୀଘ୍ର ପଳେଇ ଆସିଥିଲୁ ଆମେ ଘରକୁ। ତାପରେ ଏଇଠି ଦେଖିପାରୁଥିବେ, ୟାକୁ ଦେଖିକି ସବୁ ମୋର ଛୋଟବେଳର କଥା ମନେ ପଡ଼ିଥିଲା, ଛୋଟ ଛୋଟ ଘଡ଼ି। ତାପରେ ଏପଟେ ସବୁ, ତାପରେ ଏଇଠି ଦେଖିପାରୁଥିବେ ଏତେ ବଢ଼ିଆ ବଢ଼ିଆ ବେଲୁନ୍। ମୁଁ ଆକ୍ଚୁଆଲି ଖୁସି ପାଇଁ ଆଣିଥାନ୍ତି, କିନ୍ତୁ ଏତେ ବାଟରୁ ଗାଡ଼ିରେ ଆଣିଲା ବେଳକୁ ନଷ୍ଟ, କୁଆଡ଼େ ଉଡ଼ିକି କୁଆଡ଼େ ନେଇ ପଡ଼ିଥିବ। ତାପରେ ଏଠି ଆମେ ବାଉଁଶ ରାଣୀ ଦେଖିଲୁ। ଗୋଟେ ଛୋଟ ପିଲା ବାଉଁଶ ଧରିକି ରସି ଉପରେ ଚାଲୁଥିଲା, ତ ସେଇଟା ଦେଖିଲୁ ଟିକେ ଠିଆ ହେଇକି। ତାପରେ ପଳେଇ ଆସିଥିଲୁ। ପାର୍କିଂ ଏରିଆରେ ଆକ୍ଚୁଆଲି ଆମେ ଗାଡ଼ି କେଉଁଠି ରଖିଥିଲୁ ପାଉନଥିଲୁ। ପାଖାପାଖି 45 ମିନିଟ୍ ଖୋଜିଲା ପରେ ଆମେ ଆମ ଗାଡ଼ି ପାଇଲୁ। ତାପରେ ଆମେ ବାହାରେ ଆସିକି ବିରିୟାନୀ ଗୋଟେ ଖାଇକି ଘରକୁ ପଳେଇ ଆସିଥିଲୁ। ଘରୁ ମୁଁ କେବଳ ବାଲିଯାତ୍ରାରୁ ମୋ ପାଇଁ ଆଉ ଖୁସି ପାଇଁ ଏତିକି ଜିନିଷ ଆଣିଥିଲି। ତା ପାଇଁ ଇରେଜରଟା, ମୋ ପାଇଁ ଗୋଟେ ନେକଲେସ୍ ଆଉ ରିଙ୍ଗ, ବାସ୍ ଏତିକି। ଏଇଠି ଦେଖିପାରୁଥିବେ, ଖୁସି ଶୋଇଛି। ତାର ଆକ୍ଚୁଆଲି ଜ୍ୱର ଥିଲା, କିନ୍ତୁ ମେଡ଼ିସିନ ଖାଇକି ଶୋଇଥିଲା ତ ଠିକ୍ ହେଇଯାଇଥିଲା। ଦେନ୍ ମୁଁ ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଆସିବି। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ। ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ।